বর্ষা রাতিরে রাস্তা মঝি প্লাষ্টিক চেয়ার পকাই ফুঙ্গু দেহরে বসি জনে ব্যক্তি কি সেকথা পরে জাঁবা প্রথমে দেখিনি সেই ব্যক্তি সহ কি প্রকার ঘটনা ঘটু ଭିଡ଼ ରାସ୍ତାରେ ଘନ ଘନ ଗାଡ଼ି ଯାଆସ କରୁଛି ଆଉ ସେହି ସମୟରେ ନିଶ୍ଚିନ୍ତରେ ରାସ୍ତା ମଝିରେ ବସି ରହିଛନ୍ତି ଏହି ବ୍ୟକ୍ତି ପଛପଟୁ ଏକ ଟ୍ରକ୍ ଆସି ତାଙ୍କ ଚେୟାରକୁ ଧକ୍କା ଦେବାରୁ ଚେୟାର ଭାଙ୍ଗି ଯାଉଛି ଆଉ ବ୍ୟକ୍ତି ଜଣକ କଚାଡ଼ି ହୋଇ ତଳେ ପଡ଼ୁଛନ୍ତି ତେବେ ଯେତେବେଳେ ବି ରାସ୍ତାରେ କୌଣସି ଦୁର୍ଘଟଣା ଘଟେ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ସ୍ଥାନୀୟ ଲୋକମାନେ ଅଟକାଇବା ପାଇଁ ଚେଷ୍ଟା କରିଥାନ୍ତି ଏପରିକି ଉତ୍ତେଜନା ପରିସ୍ଥିତି ବି ଉପୁଜିଥାଏ

ସେପଟେ ଭିଡିଓଟି ଭାଇରାଲ୍ ହେବା ପରେ ପୋଲିସ ଘଟଣାଟିକୁ ଗୁରୁତ୍ୱର ସହିତ ନେଇ ଉକ୍ତ ବ୍ୟକ୍ତିଙ୍କୁ ଅଟକ ରଖିଥିଲେ ପରେ ସେ ଜଣେ ମାନସିକ ରୋଗୀ ବୋଲି ତାଙ୍କ ପରିବାର ଲୋକେ ପୋଲିସକୁ କହିଥିଲେ ପ୍ରାଥମିକ ତଦନ୍ତରୁ ମଧ୍ୟ ପୋଲିସ ଜାଣିବାକୁ ପାଇଥିଲା ଯେ ଲୋକଟିର ମାନସିକ ସ୍ଥିତି ଠିକ୍ ନାହିଁ ହେଲେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ସେହି ବ୍ୟକ୍ତି ଜଣଙ୍କ ଏକ ପୋଲିସ ପୋଷ୍ଟ ସମ୍ମୁଖରେ ହିଁ ରାସ୍ତା ମଝିରେ ବସି ରହିଥିଲେ